ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଜିରା ରାଇସ୍। ପ୍ରଥମେ କଡ଼େଇରେ କିଛି ତେଲ ଦେବା। ତେଲରେ କିଛି ତେଜପତ୍ର, ଜିରା ଏବଂ କଞ୍ଚା ଲଙ୍କା ପକାଇ ଭଲସେ ଭାଜିବା। ଅଧଘଣ୍ଟା ଆଗରୁ ଭିଜା ହୋଇଥିବା ଚାଉଳକୁ ପକାଇ ଚାଉଳକୁ ଭଲସେ ତେଲରେ କୋଟିଂ ହେବା ପର୍ଯ୍ୟନ୍ତ ଧିମା ଆଞ୍ଚରେ ତାକୁ ଭାଜିବା। ମୁଁ ଏଠି 1.5 କପ୍ ଚାଉଳ ନେଇଥିଲି ଏବଂ ତାକୁ ପୂର୍ବରୁ 30 ମିନିଟ୍ ତାକୁ ପାଣିରେ ବତୁରାଇ ଦେଇଥିଲି। ମୁଁ ଏଠି 1.5 କପ୍ ଚାଉଳ ପାଇଁ 3 କପ୍ ପାଣିର ବ୍ୟବହାର କରିଛି। ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ତାକୁ କିଛି ସମୟ ପାଇଁ ଢାଙ୍କି ଦେବେ। ଦର୍ଶକ ବନ୍ଧୁ, ଢାଙ୍କିବାର 15 ମିନିଟ୍ ପରେ ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଆପଣଙ୍କ ମନପସନ୍ଦର ଜିରା ରାଇସ୍। ଏହାକୁ ଆପଣ ଯେକୌଣସି କରି ସହିତ ସର୍ଭ କରିପାରିବେ। ଏମିତି ରୋଷେଇ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।